ନା, ଜ୍ୟୋତିକାନ୍ତ ପରିଡ଼ା। ମୋ ନାଁରେ ଯେଉଁ ମିଛ ଅପଦୁଆ ଉଠୁଛି ଯେ ଆଣ୍ଟି ସୋସିଆଲ, ଏଇଥି ସକାଶେ ମୁଁ ପ୍ରେସ୍ ମିଟ୍ ଡାକିଛି। କ'ଣ କ'ଣ କହିବେ ଏ ଯୋଉ ଚର୍ଚ୍ଚାକୁ ନେଇକି? ଦେଖନ୍ତୁ ଆଜ୍ଞା, 2009 ମସିହାରୁ ମୋତେ ଦାମବାବୁ ଆଣିକିରି ଦଳରେ ମିଶାଇଲେ, ଆମ ବିଜୁ ଜନତା ଦଳରେ ମିଶାଇଲେ। ସେବେଠୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କର୍ମ କରି ଆସୁଛି। ଆଉ 2014 ମସିହାରେ ମୁଁ ଦାମବାବୁଙ୍କ ସହିତ ସବୁବେଳେ ଆଗ ଧାଡ଼ିରେ କାମ କରେ। ସେଥିଲାଗି ବାରମ୍ବାର ଆପଣ ଦେଖିଥିବେ, ମୁଁ ଦାମବାବୁଙ୍କ ସାଙ୍ଗରେ ରହିଥିଲି। ଦାମବାବୁ ଗଲା ପରେ ତାଙ୍କ ପୁଅ ସମ୍ବିତ ବାବୁଙ୍କ ସାଙ୍ଗରେ 2019 ମସିହାରେ ବି କାମ କରୁଥିଲି। ତାପରେ ବି ଦଳ ମାନେ ସବୁ କର୍ମ, ଦଳର ଯେତେ କର୍ମ ଅଛି, ମୁଁ ସବୁ କର୍ମ କରେ। ଆମେ ଦଳର ହେଉଛୁ ଶୃଙ୍ଖଳିତ କର୍ମୀ। କିନ୍ତୁ ତାପରେ ଏବେ ମିଡ଼ିଆରେ ଉଠୁଛି ଯେ ମୁଁ ଆଣ୍ଟି ସୋସିଆଲ, ଆଣ୍ଟି ସୋସିଆଲଙ୍କ ମାନେ କାର୍ଯ୍ୟ କରୁଛି। କିନ୍ତୁ 2009 ମସିହାଠୁ ମୋ ନାଁରେ କୌଣସି କେସ୍ ନାହିଁ। ଆଉ ଯେତିକ କେସ୍ ଥିଲା, ମୁଁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହେଇସାରିଛି। ମାନ୍ୟବର କୋର୍ଟ ମୋତେ ଖଲାସ କରି ସାରିଛି। ମୋ ନାଁରେ ଆଉ କୌଣସି କେସ୍ ନାହିଁ। ଯେଉଁ ଆପଣଙ୍କର ପଦବୀକୁ ନେଇକିରି ଯେ ଆପଣଙ୍କୁ କେଉଁମାନେ ପୁସ୍ କରିଛନ୍ତି ଯେ ପ୍ରଶାନ୍ତ? ଦେଖନ୍ତୁ ଆଜ୍ଞା, ଆମର ରାଜନୈତିକ ଗୁରୁ ହେଉଛନ୍ତି ଦାମବାବୁ। ଦାମବାବୁ ଗୋଟେ ଶିକ୍ଷା ଦେଇଛନ୍ତି ଯେ ଦଳରେ ଯଦି କର୍ମ କରିବ, ପଦବୀ ତମ ପଛରେ ଗୋଡ଼େଇବ। ପଦବୀ ପାଇଁ ତମେ ଆଶା କରିକିରି କେବେ କୌଣସି କର୍ମ କରିବ ନାହିଁ। ତେଣୁ ମୁଁ ଆଜି ପଦବୀ ପାଇଁ ଆଶା ନାହିଁ ନା କାଲି ବି ନାହିଁ। ମୁଁ ବିନା ପଦବୀ ଆଶାରେ କାର୍ଯ୍ୟ କରେ। ଆଜିକି 14 ବର୍ଷ, 15 ବର୍ଷ ହେଲା ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି। ଏମଏଲଏ କହୁଛନ୍ତି ସେ ଆପଣଙ୍କ ନାଁ ତାଲିକାରେ ଦେଇନଥିଲେ, କିନ୍ତୁ ଆପଣଙ୍କ ନାଁ ବାହାରିଛି। ମୁଁ ବୁଝିପାରୁନି ଯେ ଏମଏଲଏ କାହିଁକି କହିଲେ। ସିଏ ତ ବଡ଼ ଲୋକ, ସିଏ ଜାଣିଥିବେ ତାଙ୍କର କ'ଣ ଥିବ, ମୁଁ କହିପାରିବିନି। କିନ୍ତୁ ଏମଏଲଏଙ୍କ ସହିତ ତ ମୋର ବହୁତ ଭଲ ସମ୍ପର୍କ। ତେଣୁ ଏମଏଲଏଙ୍କର କ'ଣ ମୋ ପ୍ରତି ମନ ଦୁଃଖ ଥିବ, ମୁଁ ଜାଣିନି। ଯେହେତୁ କହୁଛନ୍ତି ଯେ ଟିଟୋ ସହିତ ଆପଣଙ୍କର ଫଟୋ ଦେଖାଉଛି ଦେଖାଯାଉଛି ଏବଂ ଏସଟିଏଫ୍ ରେ ଆପଣ ଗିରଫ ଠିକ୍ କଥା, ଆପଣ ଏଇଟା ଏ କୋଶ୍ଚିନ୍ଟା ପଚାରିଲେ। ଦେଖନ୍ତୁ, ଟିଟୋ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି ତାଙ୍କ ବାପା, ଯେତେବେଳେ ମୁଁ ଆରେଷ୍ଟ ହେଇଥିଲି 2018 ମସିହାରେ, ତାଙ୍କ ବାପା ସେଟା ସଫେଇ ଦେଇଥିଲେ ଯେ ଟିଟୋ ସାଙ୍ଗରେ ବାପୁ ପରିଡ଼ାର କୌଣସି ସମ୍ପର୍କ ନାହିଁ, ତାକୁ ମିଛରେ ଫସା ହେଇଛି। କାହା ବାପା? ମୋ ଦାମବାବୁ କହିଥିଲେ, ମାନେ ସମ୍ବିତ ବାବୁଙ୍କ, ଆମ ଏମଏଲଏଙ୍କର ବାପା, ସିଏ ସଫେଇ ଦେଇଥିଲେ। ମୁଁ ତା ସେ ବିଷୟରେ ଆଉ କ'ଣ କହିପାରିବି? ସିଏ ତ ନିଜେ ମନା କରିଛନ୍ତି ଯେ ମୋର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଆଉ ଆଉ ଗୋଟେ କଥା ଆଜ୍ଞା, ଆପଣ ଜାଣି ରଖନ୍ତୁ, ସେ କେସ୍ରେ ମୋ ନାଁ ଯେଉଁ ଛନ୍ଦା ହେଇଥିଲା, ସେ କେସ୍ ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି। ସେ କେସ୍ ମୋ ନାଁରେ ଆଉ ନାହିଁ। ହାଇକୋର୍ଟ ସେ କେସ୍କୁ ମୋର କ୍ୱାସିଂ କରିକିରି ଉଠେଇ ସାରିଛି। ମୋଟ କେତେ, 28ଟା ନା କେତେଟା କେସ୍ କୁହାଯାଉଛି? ସେ କେସ୍ରେ ଆଜ୍ଞା, ମୋ ନାଁରେ କୌଣସି ଆଉ କେସ୍ ନାହିଁ। ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ମୋ ଭାଇମାନଙ୍କୁ ପଚାରୁଛି ଯେ ସରକାର ତ ସୁବିଧା ଦେଉଛି ମାଓବାଦୀମାନଙ୍କୁ ବି ଭଲ ରାସ୍ତାରେ ଆଣିବା ପାଇଁ। ଆମେ ତ ବିଗତ ଦିନରେ କ'ଣ ହେଇଯାଇଥିଲା, ଆମେ ତ ବର୍ତ୍ତମାନ 2009 ମସିହାରୁ ମୋ ନାଁରେ କୌଣସି କେସ୍ ନାହିଁ। ଯେଉଁ ଗୋଟାଏ ଦୁଇଟା ମିଛ କେସ୍ ଥିଲା କି ଏସଟିଏଫ୍ କେସ୍ ଛନ୍ଦା ହେଇଥିଲା, ସେ କେସ୍ରେ ତ ମୁଁ ଖଲାସ ହେଇଯାଇଛି। ତାପରେ ଆମେ ଭଲ ରାସ୍ତାରେ ଆସିକିରି ଆମ ବିଜନେସ୍ କରିକିରି, ଆମେ ସମାଜ ସେବା କରିକିରି, ଲୋକଙ୍କୁ କେଉଁଠି ଚାକିରି ବାକିରି, ଗରିବ ଗୁରୁବା ଲୋକଙ୍କୁ ରଖୁଛୁ, କେଉଁଠି କାହାର ଆମ ଦଳର କର୍ମ କରୁଛୁ। ତା ସତ୍ତ୍ୱେ ବି ଆଜ୍ଞା, ଏ ଭଳିଆ ଅପଦୁଆ ଉଠିଲେ ଆମେ କ'ଣ କରିବୁ? ଆମେ ଆଜ୍ଞା, ଏ ଅପଦୁଆ ଉଠିଲା ବେଳକୁ ମୁଁ ଏବଂ ଆମ ପରିବାର ଭାରି ଦୁଃଖିତ ଆଉ ମର୍ମାହତ ଏଥିରେ ଆଜ୍ଞା। ତାହେଲେ ଏମଏଲଏ କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି ଆମକୁ, ଆପଣଙ୍କ ନାଁଟା ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ? ମୁଁ ସେଟା କହିପାରିବିନି, ସେଟା ଏମଏଲଏ କହିପାରିବେ ଆଜ୍ଞା। କାହିଁକି ନା ଦୀର୍ଘ 15 ଦିନ, ମାସକ ତଳେ ଆପଣ ମୋବାଇଲ ବି ଆଜ୍ଞା ଯାଞ୍ଚ କଲେ ଜାଣିପାରିବେ ଯେ ଏମଏଲଏ ମୋତେ ପାଞ୍ଚ ଛଅ ଥର ଫୋନ୍ କରିଥିଲେ। ମୁଁ ସେଠି ସମୟ ଦେଇପାରିଲିନି। କାହିଁକି ନା ଆମର ଗୋଟେ ପ୍ରୋଗ୍ରାମ ଥିଲା, ସେଦିନ ବାହୁଡ଼ା ଥିଲା, ମୁଁ ସେ ପ୍ରୋଗ୍ରାମରେ ଥିଲି। ତ ଏମଏଲଏକୁ ମୁଁ ଦେଖା କରିପାରିନି। ତଥାପି ମୁଁ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇଛି। ସେ କିଛି ବୋଧେ ଚାହୁଁଥିଲେ, କିଛି ମୋର ସହଯୋଗ ଲୋଡ଼ୁଥିଲେ, ମୁଁ ସେ ଟାଇମ୍ରେ କରିପାରିନି। ସେଥିଲାଗି ତାଙ୍କର ଟିକେ ମନ ଦୁଃଖ ଥିବ। କାହିଁକି ହେଇଛି, ମୁଁ ବି ତାଙ୍କ ସହିତ ଦେଖା ହେଲେ ବି କଥା ହେଇଯିବି। ତ କ'ଣ କହିବେ, ଆପଣଙ୍କ ଯେଉଁ ଦଳୀୟ ପଦବୀ, ଆପଣଙ୍କ ନାଁ ପୁସ୍ କରାଯାଇନି, ଆପଣଙ୍କୁ ପଦ ପଦବୀ ମିଳିଯାଇଛି, ଏମିତି କିଛି ହେଇଛି ନା? ଦେଖନ୍ତୁ ଆଜ୍ଞା, ଦଳର ସର୍ଭେ ଆଉ ଦଳର ବହୁତ ପୁରୁଖା ପୁରୁଖା ଲୋକ ବୁଲୁଛନ୍ତି। ସେମାନେ ଦେଖୁଛନ୍ତି ପ୍ରକୃତ ଦଳ ପାଇଁ କିଏ ଖଟୁଛନ୍ତି, କିଏ କ'ଣ କରୁଛନ୍ତି। ସେମାନେ ଯଦି ଖୁସି ହେଇକିରି ଯେ ଏ ପିଲା 12 ବର୍ଷ, 14 ବର୍ଷ ହେଲା ଦଳରେ ଖଟୁଛି, ଦଳରେ ଦୌଡ଼ୁଛି, ସବୁବେଳେ ଦଳ ପ୍ରତି ସମୟ ଦେଉଛି, ସେମାନେ ଯଦି ଖୁସି ହେଇକିରି କୌଣସି ପଦ ପଦବୀ ଦେଇଛନ୍ତି, ଆଉ ମତେ ସେମାନେ ଦେଇଥିବେ କାହିଁକି? ଆମ ଏମଏଲଏ ବି ଦେଇପାରିଥାନ୍ତି। ସେଥିରେ କ'ଣ ଆମେ କହିପାରିବୁ? ଦୀର୍ଘ 2009 ମସିହାରେ ଦାମବାବୁ ମୋତେ ପଦବୀରେ ରଖିଥିଲେ। ତାପରେ 2019 ମସିହାରେ ମୋତେ ଜିଲ୍ଲା କମିଟିରେ ରଖାହେଇଛି, ଆପଣ ଦେଖିପାରିବେ ଏମ୍ଏଲ୍ଏଙ୍କ ସୁପାରିଶରେ। ତାପରେ ଏବେ ଏମ୍ଏଲ୍ଏ କହୁଛନ୍ତି ଏ କଥା, ମୁଁ ଆଜ୍ଞା କ'ଣ କହିପାରିବି? ତ ଆପଣଙ୍କ ଯୋଉ ପଦବୀକୁ ନେଇକି ବର୍ତ୍ତମାନ ଯୋଉ ଆପଣଙ୍କ ଜିଲ୍ଲାରେ, ଯେହେତୁ ଜିଲ୍ଲାର କର୍ମକର୍ତ୍ତା ଜଣେ ଆପଣ, ବିଜେଡିର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତେଜିବାରେ ଲାଗିଛି। ନାଇଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ ଆଜ୍ଞା। ଆମ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଆମେ ହେଉଛୁ ଗୋଟାଏ ପରିବାର। ଆମର ନିଜ ଭିତରେ ମାନ ଅଭିମାନ କେଉଁଠି ରହିଛି, ତେଣୁ ସେଥିରେ ଆଜ୍ଞା ଆମେ କ'ଣ କହିପାରିବୁ? ଏମଏଲଏ କହୁଛନ୍ତି ସେ ତାଲିକାରେ ନାଁ ଦେଇନାହାନ୍ତି, ପ୍ରସନ୍ନ ମୁଦୁଲି ଦେଇଛନ୍ତି। ପ୍ରସନ୍ନ ମୁଦୁଲି ମନା କରୁଛନ୍ତି ସ୍ପଷ୍ଟ ସେ ଦେଇନାହାନ୍ତି। ଆଜ୍ଞା। ତ କେମିତି କିଏ ଦେଇଥିବ ଆଜ୍ଞା ତ ଆମେ ଜାଣିନୁ। ସେଟା ମୋତେ ଲାଗୁଛି ଯେ ଏମ୍ଏଲ୍ଏ ମନ ଦୁଃଖରେ କହୁଥିବେ। ଏମ୍ଏଲ୍ଏ କ'ଣ କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଏମ୍ଏଲ୍ଏ ଦେଇଥିବେ ବୋଲି। ଏମ୍ଏଲ୍ଏ ନ ଦେଇଥିଲେ ଦାମ ବାବୁ ଯଦି ଏମ୍ଏଲ୍ଏଙ୍କୁ କହିଥିବେ, ସେ ଦେଇଥିବେ। ଆପଣ ତ କହୁଛନ୍ତି ଆଉ ଦାମ ବାବୁ ହଉଛନ୍ତି ଆପଣଙ୍କର ଗୁରୁ, ତେଣୁ ଆଜ୍ଞା। ତାଙ୍କ ପୁଅ ଆପଣଙ୍କୁ କାହିଁ ପ୍ରିଫର କରିବେ? ତାଙ୍କ ମନ ଦୁଃଖ କାହିଁ ରହିବ ଆପଣଙ୍କ ପ୍ରତି? ଏଇ ଯେଉଁ ଆରି ଭିତରେ ଏଇ ଯେଉଁ ସମୟ ମୁଁ ଦେଇପାରିନି, ସେଇଥିଲାଗି ମାନ ଅଭିମାନରେ ଯଦି କ'ଣ କହିଥିବେ ମୁଁ ଜାଣିନି। କାଇଁ କରୁଛନ୍ତି କାଲି ଯେଉଁ ମନ୍ତବ୍ୟ ଦେଲେ? ବାପୁ ପରିଡ଼ା ମୁଁ ସପୋର୍ଟ କରୁଛି କେଉଁ ବିଷୟରେ? ତାକୁ ଗିରଫ କରାହେଇଛି କ'ଣ ଟିଟୋ କେସ୍ରେ। ମୋତେ ତ ମୋ ଟିଭି ବାଲା ପଚାରିଲେ, ମୁଁ କହିଲି ମୁଁ ଜାଣିବାରେ ବାପୁ ପରିଡ଼ାର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଯଦି ତୁମେ କେଉଁଠୁ ଖବର ପାଇଥିବ ଅଲଗା କଥା, କିନ୍ତୁ ଟିଟୋ ସାଙ୍ଗରେ ଯାହାଙ୍କର ସମ୍ପର୍କ ଅଛି ତା ଦେହରେ ତାକୁ ସମସ୍ତେ ଜାଣିଛନ୍ତି, କେହି କହୁନାହାନ୍ତି। ପୋଲିସ ପୁରା ଚମତ୍କାର ତଦନ୍ତ ହେଇଛି। କେନ୍ଦ୍ରାପଡ଼ାର ହାର୍ଡ କ୍ରିମିନାଲ ସେ ପାରାଦ୍ୱୀପ ଗଡ଼ରେ ଘର କିଣିଲା କେମିତି, ତାକୁ କିଏ ସହାୟତା ଦେଲା? ଆଉ ଟିଟୋ ଏଇ କାମ କରି ଟେଣ୍ଡର ଫିକ୍ସିଂ କରିକି ଧମକେଇକିରି 100 କୋଟି ଟଙ୍କାର ସମ୍ପତ୍ତି କରିଛି। ପାରାଦ୍ୱୀପରେ ଯେଉଁମାନେ ଜାଳେଣୀ କାଠ ବିକୁଥିଲେ, 7-8 ବର୍ଷ ଭିତରେ ସେ 50 କୋଟି ଟଙ୍କାର ମାଲିକ କେମିତି ହେଲେ? ଯେଉଁମାନେ ଗୋଟେ ବମ୍ବେ କମ୍ପାନୀର, ମଧୁକନ କମ୍ପାନୀର ସୁପରଭାଇଜର ହେଇକି 2200 ଟଙ୍କା ଦରମା ପାଉଥିଲେ, ସେ ବର୍ତ୍ତମାନ 2000 କୋଟି ଟଙ୍କାର ମାଲିକ କେମିତି ହେଲେ? ତାଙ୍କର ଟିଟୋ ସାଙ୍ଗରେ କ'ଣ ସମ୍ପର୍କ ଅଛି? ପୋଲିସର ସତ୍ସାହସ ଥିଲେ ତାକୁ ତଦନ୍ତ କରନ୍ତୁ। ଆଉ ବାପୁ ପରିଡ଼ା ଏ କୁଜଙ୍ଗର ପିଲା, ପାରାଦ୍ୱୀପରେ ତା ବାପା ରହୁଛି, ସେ ରହୁଛି। ଗୋଟେ ସମୟ ଥିଲା ଗୋଟେ ମର୍ଡ଼ର କେସ୍ରେ ସେ ପଡ଼ିକରି ଜେଲ୍ ଯାଇଥିଲା, 2 ବର୍ଷ ଜେଲ୍ରେ। ଯେହେତୁ ମର୍ଡ଼ର କେସ୍ର ଅଭିଯୋଗ ଥିଲା, ମୁଁ ତାକୁ ଜେଲ୍ ପଠାଇଥିଲି, ଚେଷ୍ଟା କରିଥିଲି। କିନ୍ତୁ ମୁଁ ଜାଣୁଛି ଯେ ଜେଲ୍ରୁ ଆସିଲା ପରେ ବିଗତ 8-9 ବର୍ଷ ହେଲା ସେ ତା'ର ନର୍ମାଲ୍ ଲାଇଫ୍ ଲିଡ଼୍ କରୁଛି। ସେଠି କାମଧନ୍ଦା କରୁଛି, ବାଲି ସପ୍ଲାଏ କରୁଛି, ତାର ପରିବାର ଚଳାଉଛି। ତା ସ୍ତ୍ରୀ ମଧ୍ୟ ସେଠି ଡିଏସ୍ପି ଅଫିସରେ ରାଇଟର କନେଷ୍ଟବଲ୍ ଅଛି। 8 ବର୍ଷ ଭିତରେ ତା ଥାନା ଫାଣ୍ଡରେ କେଉଁଠି ତାର କେସ୍ ନାହିଁ। ତାକୁ ଯେତେବେଳେ ସେ କହିଲେ, ମୁଁ ସେଇ କଥା କହିଲି, ମୋ ଜାଣିବାରେ ଟିଟୋ ସହିତ ତ ତାର ସମ୍ପର୍କ ନାହିଁ, ତାଙ୍କର କାମ ପାରାଦ୍ୱୀପରେ। କିନ୍ତୁ ଟିଟୋ ସହିତ ଯେଉଁମାନେ ସମ୍ପର୍କ କରି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତାଙ୍କ ସାଙ୍ଗରେ କିଏ କିଏ ସମ୍ପର୍କରେ ଅଛନ୍ତି ସେ କଥା ଯଥା ସମୟରେ ପ୍ରକାଶ ପାଇବ। କ'ଣ ପାଇଁ ବାପୁ ପରିଡ଼ା ଫସେଇ ଦିଆଗଲା ଆପଣ କହିବେ? ନାଇଁ, ମୁଁ ସେମିତିଆ ଲୋକ ନୁହଁ। ଆଜି ସକାଳେ ଜଣକୁ କହିବି ଚମ୍ବଲ ଭାଲୁର ଦସ୍ୟୁ, କାଲି ସକାଳେ କହିବି ବୁଦ୍ଧଦେବଙ୍କ ନାତି, ମୁଁ ସେ ଲୋକ ନୁହଁ। କୁହାଯାଉଛି ବାପୁ ପରିଡ଼ା କିଛି ଫାଇନାନ୍ସିଆଲ ସପୋର୍ଟ କରୁଥିଲା ଆପଣଙ୍କ ପୁଅକୁ ସମ୍ପତ୍ତି ନଷ୍ଟ। ମୋ ପୁଅ ଡକ୍ଟର ଦାମୋଦର ରାଉତଙ୍କ ପୁଅ, ସେ ଭିକାରୀ ହେଇପାରେ ନା। ତୁମ ଅଫିସରେ ଯିଏ ପଚାରିଛନ୍ତି ତାଙ୍କୁ କହିବ ଦଲାଲି କରିବା ମୋ ଜୀବନରେ ହେଇନାହିଁ, ସେ କରିପାରନ୍ତି ଭଲ। ମୋ ପୁଅ ବମ୍ ଧରିକିରି ବୁଲୁଛି, ପିସ୍ତଲ ଧରିକିରି ବୁଲୁଛି, ସେଇ ଟିଭି ପ୍ରଚାର କରିଥିଲା। ଦୁନିଆରେ ପଚାରି ଆସିବ କିଏ କହିବ? ମୋ ପୁଅ ଯଦି ବ୍ଲକ ଅଫିସ, ତହସିଲ ଅଫିସ ଦେଖିଥିବ, ସେଇ ଟିଭି ପ୍ରଚାର କରିଥିଲା। ମୋର ନାତି 10 କୋଟି ଟଙ୍କା ନେଇକରି ଆନ୍ଧ୍ର ପିଲାଙ୍କୁ ଚାକିରି ଦେଇଛି। କେଉଁଠି ଗଲେ ପଚାରିଲେ କିଏ ବିଶ୍ୱାସ କରିବ? ତେଣୁ ସେ ଟିଭି ଚ୍ୟାନେଲ୍, ସେ ଖବରକାଗଜର ଚରିତ୍ର ମୁଁ ଭଲ ଭାବରେ ଜାଣିଛି।